ଜୟ ଜଗନ୍ନାଥ। ବନ୍ଧୁଗଣ ଦେଖନ୍ତୁ, ଆମର ଯେଉଁ 10th ରେଜଲ୍ଟ ବାହାରିବା କଥା, ତାର ଫାଇନାଲ ଡେଟ୍ ଅଲରେଡ଼ି ପବ୍ଲିଶ ହୋଇସାରିଛି, ଯାହାକି ଆଜି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ତ ସାମ୍ବାଦିକ ସମ୍ମିଳନୀରେ ଯେଉଁ ବୋର୍ଡ଼ର ଯିଏ ଅଧ୍ୟକ୍ଷ ବା ସଭାପତି, ସେ ଫାଇନାଲ ଡେଟ୍ ପବ୍ଲିଶ କରିଛନ୍ତି। 21 ତାରିଖ ମାନେ ଆସନ୍ତାକାଲି ରେଜଲ୍ଟ ପବ୍ଲିଶ ପାଇବ, ହେଲା। ସେମାନେ 9ଟା ବେଳେ ତାଙ୍କ ଅଫିସରେ ରେଜଲ୍ଟ ଡିକ୍ଲେୟାର କରିବେ, ଏବଂ ଯାହାକି ଜଣାପଡ଼ିଛି ଯେ 11ଟା ବେଳେ ରେଜଲ୍ଟ ଆପଣଙ୍କର କ'ଣ ହେବ ନା ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେବ, ହେଲା। ଏବଂ ଯେଉଁମାନଙ୍କର ନେଟ୍ ଫ୍ୟାସିଲିଟି ନାହିଁ, ସେମାନେ ମଧ୍ୟ SMS ଦ୍ୱାରା ଏଟାକୁ ଜାଣିପାରିବେ, ହେଲା। ତ ବର୍ତ୍ତମାନ ଆମେ କେମିତି ଜାଣିବା ରେଜଲ୍ଟ, ଆମେ କେମିତି ଜାଣିବା? ତେଣୁ ଦେଖନ୍ତୁ, ରେଜଲ୍ଟ ଜାଣିବା ପାଇଁ ଆମର ସେମାନଙ୍କର ମାତ୍ର 3ଟି ୱେବସାଇଟ୍ ଅଛି। ପ୍ରଥମ ୱେବସାଇଟ୍ ହେଲା ତାଙ୍କର BSEOdisha.NIC.in ବା BSEOdisha.ac.in, ତାଙ୍କ ୱେବସାଇଟ୍ରୁ ମଧ୍ୟ ଜାଣିହେବ। ଏବଂ ସେକେଣ୍ଡରେ ଆପଣମାନେ ଆଉ ଗୋଟେ ୱେବସାଇଟ୍ ଅଛି ଆମର OdishaResult.NIC.in, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ହେଲା। OdishaResult.NIC.in, ତ OdishaResult.NIC.in ବି ଆପଣ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଏଇଠି ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଟା ଆପଣଙ୍କର 2018 ମସିହାରେ ଅଛି। ଏଇଟା ଆପଣଙ୍କର କାଲି ସକାଳେ ରିମୁଭ୍ ହୋଇଯିବ, ଏବଂ ଏଇଟା 2019 ହୋଇଯିବ। ଏବଂ ଯଦି ମୁଁ ଏହା ଉପରେ କ୍ଲିକ୍ କରିବି, କ'ଣ ଆସୁଛି ମୋର ନା, ଦେଖ, ଆପଣଙ୍କ ରୋଲ୍ ନମ୍ବର ମାଗୁଛି ଏବଂ ତା ସହିତ ଡେଟ୍ ଅଫ୍ ବାର୍ଥ ମାଗୁଛି। ତେଣୁ ଆପଣଙ୍କୁ 2ଟା ଜିନିଷ ରଖିବା ପାଇଁ ପଡ଼ିବ, ଗୋଟେ ହେଉଛି ରୋଲ୍ ନମ୍ବର, ଆଉ ଗୋଟେ ହେଉଛି କ'ଣ, ଡେଟ୍ ଅଫ୍ ବାର୍ଥ। ଏବଂ ଯଦି ଥାର୍ଡ଼ ୱେବସାଇଟ୍ କଥା ମୁଁ କହିବି, ତେଣୁ ଥାର୍ଡ଼ ୱେବସାଇଟ୍ ଆପଣଙ୍କର ରହିଛି କ'ଣ ନା odisha.indiaresults.com। ଏବଂ ଦେଖ, ଏଇଠି ଆସିଛି ଅପସନ୍ ଯେ, ଏଇଠି ଆପଣଙ୍କର ଅପସନ୍ରେ ଥିବ ଯେ, ଏଠି ତ ଆସିନାହିଁ ଆଜି, ତ ଏଇଠି ଆପଣଙ୍କର ଯଦି ରେଜଲ୍ଟ କଥା ଦେଖିବା, ଏଇଠି ଆପଣଙ୍କର ଥିବ ଯେ ଯେଉଁ ମାଧ୍ୟମ ବା ଯେଉଁଟା ହେଉଛି ଓଡ଼ିଶା ରେଜଲ୍ଟ, ଏଇଠି ଆପଣଙ୍କୁ ଦେଖେଇବ, ଆପଣଙ୍କ ରୋଲ୍ ନମ୍ବର ମାଗିବ, ହେଲା, ଆଉ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗିବ। ତେଣୁ ଏଇ 3ଟି ୱେବସାଇଟ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼୍ କଲି, ଯାହାଦ୍ୱାରା ଆପଣଙ୍କର ରେଜଲ୍ଟ ଦେଖିପାରିବେ, ହେଲା। ଯଦି ବି ଆପଣଙ୍କର ରେଜଲ୍ଟରେ କୌଣସି ତ୍ରୁଟି ଥାଏ ବା କିଛି କମ୍ପ୍ଲେନ୍ କରିବା ପାଇଁ ଅଛି ବା କମ୍ପ୍ଲେନ୍ କରିବା ପାଇଁ ଅପସନ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି, ହେଲା। ତେଣୁ ଆପଣଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା ବା ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ସେ ଭିଡ଼ିଓ, ଏବଂ ସମସ୍ତଙ୍କୁ ସେୟାର୍ କରିବେ, ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଗୁଡ଼୍ ନାଇଟ୍।